ରେଖାରୁ ବାହାରୁଛି ସୁନା। ଏହି ଘଟଣା ବିଶ୍ୱାସ ନହେଲେ ବି ସତ। ଝାଡ଼ଖଣ୍ଡରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା। ବର୍ଷ ବର୍ଷ ଧରି ଏହି ନଦୀରୁ ସୁନା ବାହାରୁଥିବା ଲୋକେ କିଛି ନା କିଛି ସୁନା ବାଲିରୁ ସଂଗ୍ରହ କରି ପାଖ କିଛି ଗାଁର ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ସୁନା ପାହାଡ଼ରୁ ଖସି ଆସୁଥିବା କହୁଥିବା ବେଳେ କିଛି ନଦୀ ଗର୍ଭରୁ ବାହାରୁଥିବା କୁହନ୍ତି। ପିଢ଼ି ପରେ ପିଢ଼ି ଲୋକେ ଏହି ସୁନା ସଂଗ୍ରହରେ ନିୟୋଜିତ ଥିବା ବେଳେ ଏହି ସୁନା କିନ୍ତୁ କେଉଁଠାରୁ ଆସୁଛି ତାହା କାହାକୁ ବି ଜଣାନାହିଁ। ଦେଖିବା ସୁନାକୁ ନେଇ ଏହି ରହସ୍ୟମୟ ରିପୋର୍ଟ। ନଦୀ ଗର୍ଭରୁ ମିଳୁଛି ସୁନା। ଏହି ଘଟଣା ବିଶ୍ୱାସ ନହେଲେ ବି ସତ। ରାତି ପାହିଲେ ନଦୀରୁ କିଛି ନା କିଛି ସୁନା ମିଳିଥାଏ। ଗାଁର ଲୋକେ ବି ରାତି ପାଇବା ମାତ୍ରକେ ଲାଗି ପଡ଼ିଥାନ୍ତି ସୁନା ଖୋଜିବାରେ। ଝାଡ଼ଖଣ୍ଡରେ ବହି ଚାଲିଛି ସୁବର୍ଣ୍ଣରେଖା, ଯାହା ହେଉଛି ସୁନାର ଗନ୍ତାଘର। ଝାଡ଼ଖଣ୍ଡର ତମାଣ୍ଡ ଏବଂ ସାରଡ଼ା ଅଞ୍ଚଳରେ ଲୋକଙ୍କ ପାଇଁ ଏହା ଏକ ବରଦାନ ସଦୃଶ୍ୟ। ଗାଁର ଲୋକେ ଦିନ ତମାମ ଲାଗି ପଡ଼ିଥାନ୍ତି ବାଲିରୁ ଛାଣି ସୁନା ବାହାର କରିବାରେ। ପିଢ଼ି ପରେ ପିଢ଼ି ଏହି ନଦୀରୁ ସୁନା ସଂଗ୍ରହ କରି ଚାଲିଛନ୍ତି। ପରିବାରର ଛୋଟରୁ ବଡ଼ ସମସ୍ତେ ଏହି ନଦୀରୁ ସୁନା ଛାଣିବାରେ ବ୍ୟସ୍ତ। ପ୍ରତିଦିନ କିଛି ନା କିଛି ସୁନା ସଂଗ୍ରହ କରି ବଜାରରେ ବିକି ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ବ୍ୟୁରୋ ରିପୋର୍ଟ ଓ ଏନ୍ ଖବର।